ଏବେ ଦେଖନ୍ତୁ ବାଟରେ ଆମେ ଚାଲିଗଲା ଆସିକି ଆଉ ଭିଡ଼ିଓ କରି ଆମେ ଆସୁଥିଲୁ ବାଟରୁ ଆଉ ବାଟରେ ଦେଖିଲୁ ଗୋଟେ ରାସ୍ତା ସାଇଡ଼୍ରେ ଆମର ଗୋଟେ ଏଣ୍ଡୁଅଟେ କେମିତି ଦେଖନ୍ତୁ କିନ୍ତୁ ଏବେ ଅଛି। ଦେଖନ୍ତୁ ମୁଁ ଏବେ ଆପଣଙ୍କୁ ଦେଖେଇବି ସେଇ ଏଣ୍ଡୁଅଟାକୁ ଦେଖନ୍ତୁ। এই ଦେଖନ୍ତୁ ଇଏ ହେଉଛି ସେଇ ଏଣ୍ଡୁଅ କେମିତି ଦେଖନ୍ତୁ ଗଛରେ ଚଢ଼ି ଚଢ଼ି ଯାଉଛି। ଗୋଟେ ଛୋଟ ଆମର ଡାଳ ଅଛି ସେଇ ଡାଳରେ ଚଢ଼ି ଚଢ଼ି ଯାଉଛି ଦେଖନ୍ତୁ ଏଣ୍ଡୁଅଟା। ମୁଁ ଏବେ ଏଣ୍ଡୁଅଟାକୁ ଟିକେ ଜୁମ୍ କରୁଛି ଦେଖନ୍ତୁ। ଏବେ ଆମେ ଏଣ୍ଡୁଅ ଦେଖିଲୁ। ଏଣ୍ଡୁଅଟା ନେଇକି ଆମେ କ'ଣ କରିବୁ ସେ ଯାଉ ତା ବାଟରେ। ଏବେ ଆମେ ଯିବୁ ଆମ ବାଟରେ। ଆଉ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ଆଉ ଏଣ୍ଡୁଅଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ। ଏଣ୍ଡୁଅଟା ସେ ତା ବାଟରେ ଚାଲିଲା, ଆମେ ଚାଲିଲୁ ଆମ ବାଟରେ।